ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାର ନୂଆ ଅପଡ଼େଟ୍ ବିଷୟରେ ଆନାଉନ୍ସମେଣ୍ଟ ଦେଇଛନ୍ତି କି ତାର ନେକ୍ସଟ କିସ୍ତି କେବେ ଆସିବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କେବେ ନେକ୍ସଟ କିସ୍ତି ସୁଭଦ୍ରାରେ ଆପଣମାନେ ପାଇପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଆନାଉନ୍ସମେଣ୍ଟ କରିଛନ୍ତି କି 22 ଜାନୁଆରୀ 2026ରେ ଆପଣଙ୍କୁ ନେକ୍ସଟ ସୁଭଦ୍ରା କିସ୍ତି ମିଳିଯିବ। ତ ଯେଉଁମାନେ ପୂର୍ବରୁ ପାଇ ଆସୁଥିଲେ, ସେମାନେ ଜେନେରାଲି ଯେମିତି 5000 ଟଙ୍କା ଲେଖାଏଁ ପାଉଥିଲେ, ସେମାନେ ସେମିତି ପାଇବେ। କିନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ତାଙ୍କର ପୂର୍ବରୁ ଯେଉଁ ପଇସା ସେମାନେ ପାଇନାହାନ୍ତି, ସେମାନେ ସେ ପଇସା ସହିତ ନୂଆ ନୂଆ କିସ୍ତିର ପଇସା ମଧ୍ୟ ପାଇବେ। ତ ଜେନେରାଲି ଯେଉଁମାନେ ପାଉଥିଲେ, ତ ସେମାନେ ନର୍ମାଲି ପାଇବେ। କିଛି ଲୋକଙ୍କର ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ଯୋଗ୍ୟତା ହିତାଧିକାରୀ, ସେମାନଙ୍କୁ ଆଡ଼୍ କରାହେଇଛି ଆଉ ସେମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ତ 22 ଜାନୁଆରୀ 2026 ତାରିଖ ଦିନ ଆପଣଙ୍କୁ ନୂଆ କିସ୍ତି ମିଳିଯିବ। ତ ଆପଣମାନେ ଯେତିକି ପାଇଥିଲେ, ତା ପର କିସ୍ତି ଆପଣ ପାଇବେ। ନୂଆ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ କମ୍ପ୍ଲିଟ୍ ଯେତେ ବର୍ଷ ସେମାନେ ପାଇନାହାନ୍ତି, ଯେତେ ମାନେ ଯେତେଟା କିସ୍ତି ସେମାନେ ପାଇନାହାନ୍ତି, ସେତେଟା କିସ୍ତିରେ ଟୋଟାଲ୍ ଇନକ୍ଲୁଡ଼ ହେଇକି ସେମାନେ ତାଙ୍କର ସୁଭଦ୍ରା ଟଙ୍କା ପାଇପାରିବେ। ତ ଏଇଟା ଗୋଟେ ଖୁସିର ଖବର। ସରକାର ବାକି ତ କିଛି କାମ ଯାହା କରୁଛନ୍ତି ଅଲଗା କଥା, କିନ୍ତୁ ଏଇଟା ମହିଳାମାନଙ୍କ ପାଇଁ ସେମାନେ ଗୋଟେ ନୂଆ କି ଆମର ସିଷ୍ଟମ୍ ନେଇ ଆସିଲେ କି ସୁଭଦ୍ରା ପଇସା 5000 ଟଙ୍କା ଲେଖାଏଁ ମିଳିବ ପ୍ରତ୍ୟେକ କିସ୍ତିରେ। ତ ବାକି କାମ ତ ସରକାର ଯାହା କରୁଛି, ଆପଣମାନେ ଜାଣିଥିବେ। ତ ଏଇଟା ଗୋଟେ ଆଜିର ଖବର ଥିଲା କି ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ତ 22 ଜାନୁଆରୀ 2026 ଆପଣମାନେ SMS ଥ୍ରୋରେ ଆପଣ ଜାଣିପାରିବେ କିମ୍ବା ଆକାଉଣ୍ଟ ଚେକ୍ କଲେ ଆପଣ ଜାଣିପାରିବେ, ଆପଣଙ୍କର ସୁଭଦ୍ରା ପଇସା ଆପଣଙ୍କୁ ମିଳିଛି କି ନାହିଁ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।